ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ସେ ହେଉଛନ୍ତି ଜଗତର ଠାକୁର କାଳିଆ ସାଆନ୍ତ। ସିଏ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଭକ୍ତ ଭାବର ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନଃ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବସ୍ୱ ଶକ୍ତିର ଆଧାର, ଭକ୍ତିର ଆଧାର, ପୂଜାର ଆଧାର। ସେ ହେଉଛନ୍ତି ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ଭଗବାନ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ଗୋଟେ ଅପୂର୍ବ ବିଚାରଧାରା ଭଗବାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ ନୀଳାଚଳକୁ ଆସିଛନ୍ତି, ପୁରୁଷୋତ୍ତମ ଧାମକୁ ଆସିଛନ୍ତି। ଭକ୍ତ ସହିତ ଭାବରେ ହଜି ହସି ଖେଳି ଏକ ସୁନ୍ଦର ନିଆରା ଚିନ୍ତାଧାରା ଭିତରେ ଭଗବାନ ଆନନ୍ଦ ଲାଭ କରିବା ପାଇଁ ସ୍ୱୟଂ ଭଗବାନଙ୍କର ଇଚ୍ଛା ଥିଲା। ତତ୍କାଳୀନ ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ତାହେଲେ ଗୋଟିଏ କଥା ପୁରାଣ ପୃଷ୍ଠାରୁ ଆମେ ପରଖି ନେଇଛୁ। ଦିନେ ଭଗବାନ ସ୍ୱୟଂ ବିଷ୍ଣୁ ସମୁଦ୍ର ଗର୍ଭର ଅନନ୍ତ ଶୟନରେ ଅର୍ଥ ଚିନ୍ତିତ, ମୃଦୁ ମୃଦୁ ହାସ୍ୟ ଏବଂ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ନିମଗ୍ନ ହେଇଯାଇଛନ୍ତି। କିଛି ସମୟ ପାଇଁ ଚିନ୍ତା କରୁଛନ୍ତି। ସେ ଚିନ୍ତାଟା କ'ଣ, ସ୍ୱୟଂ ଭଗବାନ ହିଁ ଜାଣିଛନ୍ତି। ସେ ଭଗବାନଙ୍କର ଚିନ୍ତନର ରୂପ ଦର୍ଶନ କରିବା ପାଇଁ ନାରଦ ଆକାଶ ମାର୍ଗରେ ଯାଉଥିଲେ। ନାରାୟଣ ନାରାୟଣ ଗାନ କରି ତୁଣ୍ଡରେ ଥିଲା, ସେ ପ୍ରଭୁ ନାରାୟଣଙ୍କର ଗୁଣକୀର୍ତ୍ତନ ଗାନ କରୁଥିଲେ। କ'ଣ? ସ୍ୱୟଂ ନାରାୟଣ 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 ଜୟ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଷ୍ଣୁ ଭଗବାନଙ୍କର ସେ ନାରାୟଣ ଗୁଣଗାନ କରି ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଥିବା ବେଳେ ଦେଖିଲେ ଭଗବାନ ବିଷ୍ଣୁ ଅର୍ଦ୍ଧ ଚିନ୍ତିତ ନୟନରେ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ଭଗବାନ ବିଷ୍ଣୁ ଅନନ୍ତ ଗର୍ଭରେ, ଅନନ୍ତ ଶୟନରେ ନିମଗ୍ନ ଅଛନ୍ତି। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ କ'ଣ କଲେ? ନାରାୟଣ ନାରାୟଣ କହି ଓହ୍ଲେଇ ଯାଇଛନ୍ତି ସମୁଦ୍ର ପୃଷ୍ଠକୁ। ଭଗବାନଙ୍କୁ ପଚାରିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଆଜି ଏ କି ରୂପ, ଏ କି ଚିନ୍ତନ? ଆପଣ କ'ଣ ଚିନ୍ତା କରୁଛନ୍ତି? ମୋର ହୃଦୟ ଭିତରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାକୁ ପରିଷ୍କାର କରିବାକୁ ଚାହେଁ। ଜାଣିପାରେ କି ଆପଣଙ୍କର ସେ ମୃଦୁ ମୃଦୁ ହସର କାରଣ, ଅର୍ଥ ଚିନ୍ତିତର କାରଣ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ଗୋଟିଏ କଥା ବିଚାର କରୁଛି ଯେ ଯୁଗ ଯୁଗ ଧରି ତିନି ଯୁଗ ଗଲା, ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଗଲା। କାହାକୁ ଦେଲି, କାହାଠୁ ନେଲି, କାହାକୁ ମାରିଲି, କାହାକୁ ତାରିଲି, କିନ୍ତୁ ଶାନ୍ତି ଟିକେ ପାଇପାରିଲି ନାହିଁ। ତେଣୁ କୋଉ ଆଗାମୀ ଦିନରେ କୋଉ ରୂପ ଧାରଣ କଲେ ମୁଁ ଭକ୍ତ ସହିତ ଖେଳିପାରିବି, ଲୀଳା କରିପାରିବି, ଭକ୍ତକୁ କୋଳରେ ଆଉଜେଇ ଟିକେ ଶାନ୍ତି ପାଇପାରିବି? ଏ ଶାନ୍ତି ଟିକକ ମତେ କେବଳ ବୈକୁଣ୍ଠରେ ମିଳୁଥିଲା। ଦେବର୍ଷି, ହେ ନାରଦ, କେବଳ ବୈକୁଣ୍ଠରେ ହିଁ ମତେ ମିଳୁଥିଲା ଶାନ୍ତି। ତିନି ଯୁଗ ଗଲା, କିନ୍ତୁ ମୁଁ ଶାନ୍ତିରୁ ବଞ୍ଚିତ ହେଇଗଲି। ବୈକୁଣ୍ଠରେ ଥିଲା ଆତ୍ମା ପରମାତ୍ମାର ମିଳନ, କିନ୍ତୁ ଯୁଗ ଯୁଗ ଧରିଗଲା। ସେ ଆତ୍ମା ସହିତ ପରମାତ୍ମାର ମିଳନ ହେଇପାରିଲା ନାହିଁ। ତେଣୁ କେଉଁ ରୂପ ଧାରଣ କଲେ ମୋ ଭକ୍ତ ସହିତ ଲୀଳା କରିପାରିବି, ସେଇ କଥା ମୁଁ ଚିନ୍ତନ କରୁଛି। ପ୍ରଭୁ ହସି ଦେଇଛନ୍ତି। ଏ ବାର୍ତ୍ତା ଶୁଣି ଦେବର୍ଷି ନାରଦ ମନେ ମନେ ଚିନ୍ତନ, ହେ ନାରାୟଣ, ଆପଣଙ୍କର କି ଇଚ୍ଛା? ଆପଣଙ୍କର ସ୍ୱୟଂ ସବୁ ଇଚ୍ଛା ତ ଆପଣ ବିଚାରଧାରାକୁ ନେଇ ଆପଣ ସବୁ ଚିନ୍ତାକୁ ଆଧାରକୁ ଆପଣ ସଫଳ କରିପାରିବେ। ତେଣୁ ଆପଣ କେଉଁ ଚିନ୍ତନ କରୁଛନ୍ତି, ସେଇ ଚିନ୍ତନ ମୋତେ କହିଲେ ହୁଏତ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି, ଆପଣଙ୍କର କିଛି ସେବା କରିପାରିବି। ପ୍ରଭୁ ନାରାୟଣ କହୁଛନ୍ତି, ହେ ଦେବର୍ଷି, ତମ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେବ। ମୁଁ ନିରାକାର ପରମବ୍ରହ୍ମ ଭାବରେ, ଦାରୁ ବ୍ରହ୍ମ ଭାବରେ, ବ୍ରହ୍ମ ସ୍ୱରୂପେଣ ଜଗନ୍ନାଥ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିବାକୁ ଚାହେଁ। ତେଣୁ ଏ କ୍ଷେତ୍ରରେ ମୋର କିଛି ଆଶାକୁ ଯଦି ପୂରଣ କରିବାକୁ ଅଛି, ହେ ଦେବର୍ଷି, ତମେ ଗୋଟେ କାମ କରିପାରିବ? ନାରଦ କହିଛନ୍ତି, ପ୍ରଭୁ କହିବେ, ଏ ଅଧମ କହିପାରିବ ନାହିଁ। କୁହନ୍ତୁ, କୁହନ୍ତୁ ପ୍ରଭୁ, ଆପଣଙ୍କର କ'ଣ ଚିନ୍ତନ? ଆପଣଙ୍କର ସ୍ୱପ୍ନକୁ ମୁଁ କିଭଳି ଭାବରେ ସାକାର କରିପାରିବି, ଆପଣ କୁହନ୍ତୁ ନା। ସେତେବେଳେ ପ୍ରଭୁ ଭଗବାନ ବିଷ୍ଣୁ କହିଛନ୍ତି, ତମେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖକୁ ଯିବ, କାରଣ ସେ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ସେ ପୁରୁଷୋତ୍ତମ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯିବ, କହିବ ସେ ହେଉଛନ୍ତି ମୋର ଜଣେ ପରମ ଭକ୍ତ, ଯେଉଁ ଭକ୍ତ ଯାହାଦ୍ୱାରା ମୁଁ ଦାରୁ ବ୍ରହ୍ମ ଭାବରେ, ସ୍ୱୟଂ ଜଗନ୍ନାଥ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିବି, ସେ ହିଁ ସ୍ୱପ୍ନକୁ ସାକାର କରିପାରିବେ। ସାଙ୍ଗେ ସାଙ୍ଗେ ଦେବର୍ଷି କହିଛନ୍ତି, ପ୍ରଭୁ, ଏମନ୍ତ କଥା, ନିଶ୍ଚିତ ଭାବରେ କହିବି। ଏ କଥା ଶୁଣି ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି ପ୍ରଭୁଙ୍କର ସ୍ୱପ୍ନବାଣୀ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆନନ୍ଦିତ ହୋଇଛନ୍ତି, ସତରେ ମହାପ୍ରଭୁଙ୍କର ସ୍ୱପ୍ନକୁ ଏ ଅଧମ ସାକାର କରିପାରିବ। କେ ପରମ ସୌଭାଗ୍ୟ ମୋର! ଏ ପ୍ରଭୁଙ୍କର ଦର୍ଶନ ପାଇଁ ଏ ଜୀବନ ମୋର କୃତାର୍ଥ ହେଇଯିବ। ସତେ ମହାପ୍ରଭୁ, ଏଇ ଜୀବନକୁ ଯଦି ତମେ ଧନ୍ୟ କରିବାକୁ ଚାହଁ, ତାହେଲେ କୁହ ମୁଁ କ'ଣ କରିପାରିବି? ପ୍ରଭୁ ସ୍ୱପ୍ନରେ ଆସିକିରି କହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ହେ ରାଜନ, ତମର ଭକ୍ତି, ତମର ପ୍ରୀତି, ତମ ଭାବରେ ମୁଁ ଆଜି ବାଟବଣା ହେଇଯାଇଛି, ସନ୍ତୁଷ୍ଟ ହେଇଯାଇଛି। ନିଜେ ନିଜେ ମୁଁ ଚିନ୍ତା କରୁଛି, ତମ ଦ୍ୱାରା ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବି। ତମ ସହିତ ମୋର ହବ ଭକ୍ତ ଭାବର ମିଳନର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ସେ ପୁରୁଷୋତ୍ତମ କ୍ଷେତ୍ର ପାଇଁ ଭଗବାନ ସ୍ୱପ୍ନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି ମନ୍ଦିର ନିର୍ମାଣ କରିବା ପାଇଁ। ମନ୍ଦିର ନିର୍ମାଣ ହୋଇଛି। ମନ୍ଦିର ନିର୍ମାଣ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବିଦ୍ୟମାନ ହୋଇ ସେଇ ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱୟଂ ନାରାୟଣ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ କ୍ଷେତ୍ରରେ ରତ୍ନ ସିଂହାସନରେ ପ୍ରତିଷ୍ଠା ହୋଇ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଭକ୍ତଙ୍କୁ ଆଦରି ନେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।